କରିଛି ମୁକୁସ୍ମିତା। ପ୍ରଥମେ ହେଡଲାଇନ୍ସ। କଂଗ୍ରେସ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ। ଆଜି ଦ୍ୱିତୀୟ ଶ୍ରାବଣ ସୋମବାର, ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ଗହଳି। ଭାରତୀୟ ସ୍ୱାଭିମାନ ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଲୋହିଆ ଏକାଡେମୀରେ ଅନୁଷ୍ଠିତ ହୋଇଛି। ଏହି ବୈଠକ ଅମରନାଥ ଯାତ୍ରାରେ ବାହାରିଲେ ନୂଆ ଦଳ, 515 ଜଣ ଯାତ୍ରୀ ଆରମ୍ଭ କଲେ ଯାତ୍ରା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଂଗ୍ରେସର ଟାର୍ଗେଟ ନବୀନ, ମହାନଦୀ ପ୍ରସଙ୍ଗକୁ ନେଇ ରାଜନୀତି ମହଲରେ ଚାଲିଛି ତର୍କ ବିତର୍କ। ଏହାକୁ ନେଇ ଏବେ ତେଜିଛି ରାଜନୀତି। ଏନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ବହୁ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। କଂଗ୍ରେସର ଟାର୍ଗେଟରେ ଏବେ ନବୀନ ପଟ୍ଟନାୟକ, ମହାନଦୀ ଉପରେ ଛତିଶଗଡ ସରକାରଙ୍କ ବ୍ୟାରେଜ ନିର୍ମାଣ ପ୍ରସଙ୍ଗକୁ ନେଇ ଏବେ ତେଜିଛି ରାଜନୀତି। ଏହି ଘଟଣା ସମ୍ପର୍କରେ ରବିବାର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଏ ସମ୍ପର୍କରେ ବୈଷୟିକ ତଥ୍ୟ ମଧ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଜଳସେଚନ ବିଭାଗରେ ରହିବାର ଅଧିକାର ନଥିବା ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ ମହାନଦୀ ସମ୍ପର୍କରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ଧାରରେ ରଖିଛନ୍ତି। ମହାନଦୀରେ ପାଣିର ଅଭାବନୀୟ ଅବସ୍ଥା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଉପଲକ୍ଷେ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତ ଆଜି ଭୋଳା ବାବାଙ୍କୁ ଦର୍ଶନ କରି ଜଳ ଲାଗି କରିଛନ୍ତି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏନେଇ ଚଳଚଞ୍ଚଳ ହୋଇ ଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ହଜାର ହଜାର କାଉଡ଼ିଆ ଭୋଳା ବାବାଙ୍କୁ ଜଳ ଲାଗି କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିପରି ଭଗବାନଙ୍କୁ ସୁବିଧାରେ ଜଳ ଲାଗି କରିବେ, ଏନେଇ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଗହଳି ଲାଗିଥିଲା। ସେହିଭଳି କଟକର ଗଡ଼ଗଡ଼ିଆ ଘାଟରେ ମଧ୍ୟ ଭକ୍ତ ଓ କାଉଟିଆମାନଙ୍କ ଗହଳି ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି ଯେ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ମନସ୍କାମନା ପୂର୍ଣ୍ଣ ହେବାର ଆଶା ନେଇ ପ୍ରତିବର୍ଷ ହଜାର ହଜାର ଭକ୍ତ ଭୋଳା ବାବାଙ୍କୁ ଜଳ ଲାଗି କରନ୍ତି। ଏନେଇ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠେ। ତେବେ ଚଳିତ ବର୍ଷ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ଶୈବପୀଠ ମାନଙ୍କରେ। ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଓଜେଇ ପରୀକ୍ଷା। ରବିବାର ଅନୁଷ୍ଠିତ ଏହି ପରୀକ୍ଷାରେ ମୋଟ 11,490 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରାଜ୍ୟର 11 କେନ୍ଦ୍ରରେ ଏହି ପରୀକ୍ଷା ହୋଇଥିଲା। ତେବେ ଅଗଷ୍ଟ 3 ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ। ରବିବାର ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଦିନ 2:30 ରୁ 3:30 ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ସ୍ପେଶାଲ ଜେଇ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଥିଲେ। ରାଜ୍ୟର 11 କେନ୍ଦ୍ରରେ ମୋଟ 11,490 ଜଣ ପରୀକ୍ଷାର୍ଥୀ ଏହି ସ୍ୱତନ୍ତ୍ର ଓଜେଇ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 6,600 ଜଣ ବିଟେକ୍, 3,000 ଜଣ ଲାଟେରାଲ ଏଣ୍ଟ୍ରିରେ ଏବଂ 2,000ରୁ ଅଧିକ ପରୀକ୍ଷାର୍ଥୀ ଏମ୍ବିଏ ଓ ଏମ୍ସିଏ ପାଇଁ ଆବେଦନ କରିଥିଲେ। ଦ୍ୱିତୀୟ ଓଜେଇ ପାଇଁ ଜୁଲାଇ 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁଲାଇ 22 ରୁ 25 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ଆବେଦନ କରିଥିଲେ। ଜୁଲାଇ 27 ତାରିଖଠାରୁ 30 ତାରିଖ ଯାଏଁ ପରୀକ୍ଷାର୍ଥୀମାନେ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଅଗଷ୍ଟ 3 ତାରିଖରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ 4 ତାରିଖଠାରୁ ଛାତ୍ରଛାତ୍ରୀମାନେ ର୍ୟାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ। ଅଗଷ୍ଟ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ କରାଯିବ। ଅଗଷ୍ଟ 10 ତାରିଖରେ ଫାଇନାଲ ଆଲଟମେଣ୍ଟ ହେବ ବୋଲି ଜଣାପଡ଼ିଛି। ଏହି ପର୍ଯ୍ୟାୟ ଓଜେଇ ସମ୍ପର୍କିତ ସମସ୍ତ ତଥ୍ୟ ଓ ବିବରଣୀ www.ojee.nic.in ରେ ଉପଲବ୍ଧ ହେଉଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ
आमे सबुबेले प्रस्तुत अश्विनी हॉस्पिटल मल्टी स्पेशलिटी हॉस्पिटल एंड ट्रॉमा केयर सेंटर प्रेजेंटिंग माइंड बॉगलिंग 7-day मूवी एक्सपीरियंस एट भवानी मॉल भुवनेश्वर अवेल स्पेशल डिस्काउंट ऑन ग्रुप बुकिंग विजिट टुडे आटीच्यूड बिजनेस स्कूल एक निर्भरजोग्य शिक्षानुष्ठान आपणमानंकपई आनिदेइछि अनेक गुडिए पाठ्यक्रम एडमिशन पई तुरंत जोगाजोग करंतु BS1 अमृता कॉम्प्लेक्स सीआरपीएफ स्क्वायर भुवनेश्वर फोन नंबर 9238846054 Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. Break pare swagat. कश्मीर हिंसा थमेबार ना धरुनी सेठारे एबे भी जारी रही कर्फ्यू लगातार 23 दिन में पहुंची कश्मीर कर्फ्यू तेरे सेठारे लागी रही हिंसा रे एजे 49 जन मृत्यु होता जमापड़ एने सेठारे जनजीवन बहु मात्र प्रभावित हो जारी रही कश्मीर हिंसार वातावरण चलता ए कश्मीर हिंसा रे एवं मृतकों संख्या 49 को पहुंची जमापड़ प्रत्यह एठारे डाक्तरखाना रे लोकमानक मृत्यु घटुचे सेठारे किछि स्थानरे एबे भी जारी रहिचे कर्फ्यू स्थिति जणे पुलिस अधिकारी एने कहिछन्ति श्रीनगरर 5टी जिल्लारे एबे कर्फ्यू स्थिति लागि रहिचे जुलाई 23 तारिखरे काश्मीरर बारामुला जिल्लारे होइथिबा पुलिस आतंकवादी संघर्ष समयरे इस्फाक अहमद डार नामक जणे व्यक्ति आहत होइ चिकित्सित होइथिले रविवार तार मृत्यु घटिबा सह काश्मीरे एबे मृतकंक संख्या 49 कु पहुँचिछि तेरे कर्फ्यू लगी अंचल गुड़िक मोबाइल इंटरनेट व्याहत किंतु सेठारे पोस्टपेड मोबाइल सेवा पुणी आरंभ होता जमापड़ अंपक्ष अलगाववाद मानक द्वारा बंद डाकरा दि जा काश्मीर घाटी में लगातार 23 दिन में जनजीवन प्रभावित होरो रिपोर्ट मेट्रो टीवी ब्यूरो मुंबईर भिवेंडी सहर में रविवार एक दुईतला घर भुसरी पड़ता यह दुर्घटन में प्राय 8 जन मृत्यु होता जमापड़ यह 10 अधिक लोक आहत होती पुलिस घटनास्थल में पहुंची उद्धार कार्य आरंभ करते कि वर्षा जो उद्धार कार्य बाधाप्राप्त होता पुलिस अधिकारी सूचना देते मुंबई में लगी रही लगाण वर्षा यह भारी वर्षा मध्य रविवार मुंबईर भिवंटी सहर में एक बिल्डिंग भुशुड़ी पड़ प्राय 8 जन मृत्यु होता सूचना मिली यह घटन प्राय 10 जन आहत होता जमापड़ भिवंटी तहसिलदार एने रविवार दिन सहर शांतिनगर अंतर्गत गैबीनगर में एक दुईताला विशिष्ट बिल्डिंग भुशुड़ी पड़ा दुर्घटनाग्रस्त यह बिल्डिंग में प्राय 7-8 पर रोकवा जमापड़ पुलिस और उद्धारकारी घटनास्थल में पहुंची उद्धार कार्य आरंभ करते तेज आहत मानू जनकर अवस्था गंभीर थिबा पुलिस कही आहत मानू थाने सिविल हॉस्पिटल में भर्ती करमानकर चिकित्सा करतेज आहत को भिवंडी एक हॉस्पिटल में भर्ती करापड़ी ब्यूरो रिपोर्ट मेट्रो टीवी ब्यूरो भारतीय स्वाभिमान पार्टी पक्षर लोहिया एकाडेमी ठार एक कार्यकारिणी बैठक अनुष्ठित होता समाज को एक नूतन दिग्दर्शन दि जाइयास बैठक में बीजेडी सरकार का विफलता संपर्क में आलोचना कर भारतीय स्वाभिमानी पार्टी पक्षर रविवार दिन लोहिया एकाडेमी ठारे एक कार्यकारिणी बैठक अनुष्ठित होता ए सम्मेलनी रे स्वाभिमान पार्टी पक्षर समाज को एक नूतन दिग्दर्शन दि जाइला एथिरे भारतीय स्वाभिमान पार्टी अध्यक्ष लड्डू किशोर पड़ियारी जोग देते से कहते जे भारतीय स्वाभिमान पार्टी सबुबले ओडिशार सेवा पाई चेष्टित से नवीन सरकार को विभिन्न विफलता संपर्क में आलोचना करते से सबु समाज को एक पार्टी में सामिल होगा आह्वान देते ओडिशा रे कृषि भित्तिक तथा प्रकृति केंद्रिक उन्नति उपरे से आलोकपात करते एथिरे भारतीय स्वाभिमानी पार्टी सदस्य तथा कर्मकर्ता माने जोग देते भुवनेश्वर कैमेरा पर्सन अमूल्य मौसमिक रिपोर्ट मेट्रो टीवी ब्यूरो पुणि एक तीर्थयात्री दल अमरनाथ को निज यात्रा आरंभ करिसेंति रविवार जम्मू रे भगवती बेस कैंप्रु एही यात्री माने अमरनाथ अभिमुखे यात्रा आरंभ करिसेंति एही दल रे 515 जन यात्री रहिसेंति तबे कश्मीर स्थिति को दृष्टि रखी सेठारे सुरक्षा व्यवस्था को कड़ाकड़ी कर दिया जाइछि
କଡ଼ା ସୁରକ୍ଷା ମଧ୍ୟରେ ଏକ ନୂଆ ଦଳ ଅମରନାଥ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଦଳରେ 515 ଜଣ ତୀର୍ଥଯାତ୍ରୀ ଅଛନ୍ତି। ଏହି ଦଳ ରବିବାର ନିଜର ଅମରନାଥ ଯାତ୍ରା ଆରମ୍ଭ କରିଛି। ଜଣେ ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ରବିବାର ଜମ୍ମୁସ୍ଥିତ ଭଗବତୀ ବେସ୍ କ୍ୟାମ୍ପରୁ ଏହି ଦଳ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହି ଦଳରେ 367 ଜଣ ପୁରୁଷ, 148 ଜଣ ମହିଳା ଓ 13 ବାହନ ଥିବା ସୂଚନା ମିଳିଛି। ତେବେ କାଶ୍ମୀରରେ ଚାଲିଥିବା ହିଂସା ସ୍ଥିତିକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶନିବାର 1115 ଜଣ ଶ୍ରଦ୍ଧାଳୁ ପବିତ୍ର ଅମରନାଥ ଗୁମ୍ଫାର ଦର୍ଶନ କରିଛନ୍ତି। ଏଯାଏଁ ମୋଟ 2,00,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଅମରନାଥଙ୍କ ଦର୍ଶନ କରିସାରିଥିବା ଜଣାପଡ଼ିଛି। ମେଟ୍ରୋ ମର୍ଣ୍ଣିଂରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।